ସହାୟତା ଅପେକ୍ଷାରେ ଦୁଇ ଦିବ୍ୟାଙ୍ଗ ପିଲା ପାଠପଢ଼ା ଖେଳକୁଦ ବୟସରେ ଗୋଟିଏ ଜାଗାରେ ବସି ରହୁଛନ୍ତି ଦୁଇ ଭଉଣୀ। ଏ ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗାଁର କରୁଣାକର ନଦୀଙ୍କ ପରିବାର। ପତ୍ନୀ ପ୍ରମିଳା ଓ ଦୁଇ ଦିବ୍ୟାଙ୍ଗ ଝିଅଙ୍କୁ ନେଇ ତାଙ୍କ ସଂସାର। ଝିଅ ସୁଇଟ ଓ ଶୁଭଲକ୍ଷ୍ମୀ ଜନ୍ମରୁ ଦିବ୍ୟାଙ୍ଗ। କରୁଣାକର ପେଶାରେ ଜଣେ ଡ୍ରାଇଭର, ଯାହା ରୋଜଗାର ହୁଏ ସେଥିରେ କଷ୍ଟେମଷ୍ଟେ ଘର ଚଳେ। କିନ୍ତୁ ଏବେ କରୋନା ପାଇଁ ସେତକ ବି ନାହିଁ। ଝିଅଙ୍କ ଚିକିତ୍ସା ଖର୍ଚ୍ଚରେ ସର୍ବସ୍ୱାନ୍ତ କରୁଣାକର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଯାହା ଥିଲା ବିକି ଭାଙ୍ଗି ଝିଅଙ୍କ ଚିକିତ୍ସାରେ ଲଗାଇ ଦେଇଥିବା ବେଳେ ଏବେ ସରକାରୀ ସହାୟତା ଅପେକ୍ଷାରେ। ନେଲା ପରେ ବହୁତ ଜାଗା ମୁଁ ମେଡିକାଲ ଆଜ୍ଞା ବହୁତ ଜାଗା ନେଲି। ମୁଁ ଆଜ୍ଞା ଗାଡ଼ି ଚଲାଏ, ଗାଡ଼ି ଚଲାଇକି ଯେତିକି ପଇସା ଆଣେ ମୁଁ ସେତିକି ପଇସାରେ ନେଇକି ତାଙ୍କୁ ଯେତିକି ମେଡିକାଲ ଦୌଡ଼ିଛି ପଇସା ମୋର ଅଣ୍ଟେନି। ମୁଁ ଆଜ୍ଞା ବହୁତ କରଜ କରିକି ସୁନା ରୂପା ଗହଣା ଗାଣ୍ଠି ବିକି ଆଉ ପ୍ଲସ୍ ଆମର ବିଲ ବାଡ଼ି ବିକାବିକି ହେଇଗଲା। ଭଙ୍ଗା ଘର ଆଜ୍ଞା ଦେଖୁଥିବେ, ଇନ୍ଦିରା ଆବାସ ବି ଗୋଟେ ମିଳିଲା ନାହିଁ, ଆଉ ଖାଇବା ବି ଭାରି ଅସୁବିଧା ଆଜ୍ଞା। ଛୋଟ ଛୁଆଙ୍କୁ ବି କେଉଁଠି ନେଇକି ମେଡିକାଲରେ ଦେଖାଇ ପାରୁନି। ଗଭର୍ଣ୍ଣମେଣ୍ଟରୁ ବି ଏପର୍ଯ୍ୟନ୍ତ ଆଜ୍ଞା କିଛି ସହଯୋଗ ମିଳିଲାନି। ଜନ୍ମରୁ ଛୁଆ ଦୁଇଟାଙ୍କ ବିକଳାଙ୍ଗ, ସ୍ୱାମୀ ଗାଡ଼ି ଚଲାନ୍ତି ପ୍ରାଇଭେଟରେ, ଏମିତି ହେଉଛି ଅସୁବିଧା ହେଉଛି ଘର ଚଳିବାକୁ। ଛୁଆ ଦୁଇଟାଙ୍କୁ ମେଡିକାଲ ଦେଖାଇ ପାରୁନୁ, ଯାହା ଏମିତି ପଇସା ବଞ୍ଚେଇକି ଛୁଆ ଦୁଇଟାଙ୍କୁ ମେଡିକାଲ ଦେଖାଉଥିଲୁ, ସୁନା ରୂପା ଯାହା ଥିଲା ସବୁ ବିକା ବିକି କରିଦେଲୁ, ଆଉ କିଛି ଭଲ ହେଲାନି ଛୁଆରାଙ୍କର। ସେପରି ଗରିବ ନିରାଶ୍ରୟ ହୋଇଥିଲେ ମଧ୍ୟ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରୁଣାକରଙ୍କ ପରିବାର। ନା ମିଳିଛି ଆବାସ ଯୋଜନା, ନା ଦୁଇ ଝିଅଙ୍କୁ କରାଯାଇଛି ରାସନ କାର୍ଡରେ ଅନ୍ତର୍ଭୁକ୍ତ। ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେ କହିଛନ୍ତି। ସେପଟେ ତିଗିରିଆ ବିଡିଓଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇଭଳିଆ କମ୍ପ୍ଲେନ୍ ତ ମୋ ନଜରକୁ ଆସିନଥିଲା, ଆପଣଙ୍କ ମାଧ୍ୟମରେ ପ୍ରଥମ ଥର ମୋ ନଜରକୁ ଆସିଛି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ସେ ମୁଁ ତାକୁ ପର୍ସନାଲି ଏନକ୍ୱାରି କରିବି ମୋ ଷ୍ଟାଫ୍କୁ ପଠାଇକି, ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଯେଉଁ ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇପାରିବେ ତାଙ୍କୁ ସେଥିରେ କରିବା, ଯେମିତିକି ଆମର ରାସନ ତା'ପରେ ଭତ୍ତାର ବ୍ୟବସ୍ଥା ବି କରିବା ପାଇଁ ମୁଁ ଭାବୁଛି। ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁକି ଯଦି କିଛି ବି ଦରକାର ଆମେ ହାୟର କ୍ୱାର୍ଟର ସହିତ କଥା ହୋଇକି ତା'ର ମଧ୍ୟ ବ୍ୟବସ୍ଥା କରିବୁ। ଦୁଇ କୁନି ଝିଅଙ୍କୁ ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇଲେ ଉଭୟଙ୍କ ଚିକିତ୍ସା ହେବା ସହ ଉଭୟଙ୍କ ମୁହଁରେ ହସ ଫୁଟି ପାରନ୍ତା। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।